ସ୍ପର୍ଶର ସ୍ୱପ୍ନ। ଛ ଜିଲ୍ଲା ଦେଇ ଗଡ଼ିବ ରେଳ, ହେଲେ ଜମି ଅଧିଗ୍ରହଣ ସାଜିଛି ବାଧକ। କେଉଁଠି ଅଟକିଛି ଜମି ଅଧିଗ୍ରହଣ କାମ, କେତେ ବାଟ ଆଗେଇଛି ରେଳପଥ, ଜାଣିବା ପାଇଁ ଆମେ ବାହାରିଥିଲୁ ବଲାଙ୍ଗୀର ପିଛୁପାଲିରୁ। ଆମେ ଯେଉଁ ଜାଗାରେ ଏବେ ଠିଆ ହେଇଛୁ, ମୋ ପଛପଟେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ବଲାଙ୍ଗୀରର ବିଛୁପାଲି ଷ୍ଟେସନ। ଏଇଠୁ ଆଗକୁ ରେଳ ଗଡ଼ୁନି, ବଲାଙ୍ଗୀର ପାଖରୁ ଏଇ ଏପର୍ଯ୍ୟନ୍ତ 14.5 କିଲୋମିଟର ଇଏ ଆରମ୍ଭ ହୋଇଥିଲା, ଶୁଭାରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଥିଲେ ଇଏ 2019 ମସିହା ଆରମ୍ଭ ହୋଇଥିଲା, ପାଖାପାଖି ବର୍ଷେ ଟ୍ରେନ୍ ଚାଲିଲା, ତାପରେ କୋଭିଡ଼ ଠାରୁ ଟ୍ରେନ୍ ବନ୍ଦ ଅଛି। ବଲାଙ୍ଗୀରରୁ ବିଛୁପାଲି ପର୍ଯ୍ୟନ୍ତ 14 କିଲୋମିଟର ରେଳପଥର ଶୁଭାରମ୍ଭ 2019 ଜାନୁଆରୀରେ କରିଥିଲେ ପ୍ରଧାନମନ୍ତ୍ରୀ। ବିଛୁପାଲିରୁ ବୈରାସର ପର୍ଯ୍ୟନ୍ତ ରେଳ ଗଡ଼ିବା ପାଇଁ ଟ୍ରାକ୍ ପ୍ରସ୍ତୁତ, ଟ୍ରାକ୍ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ଇଏ ହେଉଛି ଝାରତରଭା, ଏଇଠି ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଲି ବୈରାସର ଚିତ୍ର, ସେଇଠୁ ପାଖାପାଖି 7 କିଲୋମିଟର ହେବ ଇଏ ଟ୍ରାକ୍ କାମ ଏମିତି ଚାଲିଛି। ଆଗକୁ ମୁଁ ଆପଣଙ୍କୁ ଦେଖେଇବି ଯେ କେଉଁ ଯାଏ ଟ୍ରାକ୍ ଯାଇଛି, କେଉଁଠି ସରିଛି ଏବଂ କ'ଣ ଅସୁବିଧା ସୃଷ୍ଟି କରୁଛି, କିଏ ବାଧା ସୃଷ୍ଟି କରୁଛି, କାହିଁକି ଜମି ଅଧିଗ୍ରହଣ ହୋଇପାରୁନି, ଆଗକୁ ମୁଁ ଆପଣଙ୍କୁ ଦେଖେଇବି, ଆସନ୍ତୁ। ଏ ଚିତ୍ର ଝରାତରଭାର, ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଟ୍ରାକ୍ କାମ। ବଲାଙ୍ଗୀର ପରେ ସୋନପୁରରେ ରେଳ ଟ୍ରାକ୍ କାମର ସ୍ଥିତି ପରଖିଥିଲା ଆମ ଟିମ୍। ଝାରତରଭା ପର୍ଯ୍ୟନ୍ତ ପିଛା ସରିଛି ଟ୍ରାକ୍। ମୁଁ ଆପଣଙ୍କୁ ଯେଉଁ ଚିତ୍ର ଦେଖେଇଲି, ଝାରତରଭା ଯାଏ ରେଲୱେ ଟ୍ରାକ୍ ଆସିଛି, ତାପରେ ଆଗକୁ ଆଉ ସୋନପୁରରେ ମାଟି ପଡ଼ିଛି, ଟ୍ରାକ୍ ହେଇନି। ଯେଉଁ ଜାଗାରେ ଏବେ ଆମେ ଅଛୁ ପଟାବାଡ଼ି, ଦେଖନ୍ତୁ ମୋ ପଛପଟେ ଏଇଠି ବ୍ରିଜ୍ କାମ ହେଉଛି, ରେଲୱେ ଲାଇନ୍ ଏଇ ବାଟ ଦେଇଯିବ, ମାଟି ପଡ଼ିଛି, ବ୍ରିଜ୍ କାମ ଅଛି, ତ ଇଏ କୁହାଯାଇପାରିବ ଯେ ଇଏ ସମୟ ଲାଗିବ। ସୋନପୁରର ପଟାବାଡ଼ିରେ ଚାଲିଛି ସେତୁ କାମ, ଏଠି କିଛି ଦୂରରେ ପାହାଡ଼ ଥିବାରୁ କାମ ବିଳମ୍ବ ହୋଇଛି, ଜଙ୍ଗଲ ଜମି ଅନୁମତି ବାଧକ ସାଜିଛି। ଯେ 2014 ମସିହାରେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଏହି ପ୍ରକଳ୍ପ ପାଇଁ ଜମିର ଯାହା ଆବଶ୍ୟକ ହେବ ସେଇଟା ରାଜ୍ୟ ସରକାର ଯୋଗାଇ ଦେବ, ମାଗଣାରେ ଦେବେ, କିନ୍ତୁ ଆଜି କୁଆଡ଼େ ଗଲା ସେ ଜମି? ଜମି ମାଗଣା ଦେବା ତ ଦୂରର କଥା, ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବରୁ ଜଙ୍ଗଲ ଜମି ଅଧିଗ୍ରହଣ ପୁରା ଠପ୍ ହୋଇକରି ପଡ଼ିଛି। 1844 ଏକର ଜମିରୁ ଆମକୁ ଦରକାର ହେଉଛି 1844 ଏକର, ସେଥିରୁ ମାତ୍ର 170 ଏକର ଏକ୍ୱାର ହୋଇଛି, ତ ବାକି ଜମି ସବୁ ପଡ଼ି ରହିଛି, ତ ଲାଗୁଛି ଏ ପ୍ରକଳ୍ପ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଭଳିଆ। ସୋନପୁରରେ ତେଲ ନଦୀ ଉପରେ ରେଳପଥ ସେତୁ କାମ ବି ଅଧାରେ ଅଟକିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ December 2025 ସୁଦ୍ଧା ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି, କିନ୍ତୁ ମୋ ପଛପଟେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ତେଲ ନଦୀ ଉପରେ ଯେଉଁ ରେଲୱେ ବ୍ରିଜ୍ ତିଆରି ହେବ, ଇଏ ଚିତ୍ର ହିଁ ବୟାନ କରୁଛି ଇଏ ଟାର୍ଗେଟ୍ ଏତେ ସହଜ ନୁହେଁ, କାହିଁକି ନା ଏ କାମ ଆରମ୍ଭ ହୋଇଛି, 2 ବର୍ଷ ହେଲାଣି କାମ ଚାଲୁଛି, ଏ କାମ ସରିବା ପରେ ହିଁ ଏ ଟାର୍ଗେଟ୍ରେ ପହଞ୍ଚି ପାରିବେ ସରକାର। ସୋନପୁରରୁ ଆମେ ଆସିଥିଲୁ ବୌଦ୍ଧ, 57 ନମ୍ବର ଜାତୀୟ ରାଜପଥର ସରସରାରେ ଯଦିଓ ଟ୍ରାକ୍ ପାଇଁ ମାଟି ପଡ଼ିଛି, ହେଲେ ଏଠି ବି କାମ କଚ୍ଛପ ଗତିରେ ଚାଲିଛି। କାମ ଧିମେଇବା ପାଇଁ ରାଜ୍ୟ ସରକାର ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଥିବା ସ୍ଥାନୀୟ ବିଧାୟକଙ୍କୁ ଦାୟୀ କରୁଛନ୍ତି ଲୋକେ। ଏଠିକାର ଯିଏ ସ୍ଥାନୀୟ ବିଧାୟକ ବର୍ତ୍ତମାନ ଫରେଷ୍ଟ ମିନିଷ୍ଟର, ତାଙ୍କର ଇଚ୍ଛା ଶକ୍ତିର ଘୋର ଅଭାବ ରହିଛି, ଏଣୁ ସେ ଚାହିଁଲେ ନିଶ୍ଚୟ ହୋଇଯିବ। ସେ ନୟାଗଡ଼ ଜିଲ୍ଲାର DFO ଏବଂ ବୌଦ୍ଧ ଜିଲ୍ଲାର DFOକୁ ଡାକିକି ସମନ୍ୱୟ କରି କେନ୍ଦ୍ର ସରକାରକୁ ଦେଲେ ଫଲୋ ଅପ୍ ଆକ୍ସନ ଯଦି ହେଲା ହୋଇଯିବ। ବୌଦ୍ଧର ପୁରୁଣା କଟକରୁ ନୟାଗଡ଼ର ବୁଗୁଡ଼ା ପର୍ଯ୍ୟନ୍ତ 68 କିଲୋମିଟର ଜଙ୍ଗଲ ଜମି ଅଧିଗ୍ରହଣ ଏବେ ରେଳପଥ ଆଗରେ ବଡ଼ ଅନ୍ତରାୟ ସୃଷ୍ଟି କରିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଏବଂ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଫିଲ୍ଡରେ ଯେକୌଣସି କାମ ଯେଉଁଠି ହେଲେ ଅଟକୁଥିବ କିଛି ଇଗୋ ନାହିଁ। ଦରକାର ପଡ଼ିଲେ RI ଅଫିସକୁ ବି ଯିବା, ଦରକାର ପଡ଼ିଲେ ତହସିଲଦାର ଅଫିସକୁ ବି ଯିବା, ଦରକାର ପଡ଼ିଲେ ଥାନାକୁ ବି ଯିବା, ଦରକାର ପଡ଼ିଲେ ରେଞ୍ଜ ଅଫିସକୁ ଯିବା, କିନ୍ତୁ ଓଡ଼ିଶାର କୌଣସି ପ୍ରୋଜେକ୍ଟ ଅଟକିବନି ଭାଇ, ସେଇ ଭାବନାରେ କାମ କରିବ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ ଯାହା ଖର୍ଚ୍ଚ ବ୍ୟୟ ହେବ, କେନ୍ଦ୍ର ସରକାର 50% ଦେବେ ଏବଂ ରାଜ୍ୟ ସରକାର 50% ଦେବେ, ଏବଂ ଯେଉଁଟା 298 କିଲୋମିଟର ଥିଲା ସେ 291 କିଲୋମିଟର ପହଞ୍ଚିଛି, ଏବଂ ସମ୍ପୂର୍ଣ୍ଣ ରାସ୍ତା ଯାହା ଅଧିଗ୍ରହଣ ହେବ ତାର ଖର୍ଚ୍ଚ ରାଜ୍ୟ ସରକାର ଦେଉଛନ୍ତି। ଖୋର୍ଦ୍ଧା ପଟରୁ ନୟାଗଡ଼ର ମହିପୁର ପର୍ଯ୍ୟନ୍ତ କାମ ସରି ରେଳ ଯାଉଛି, ସେହିପରି ବଲାଙ୍ଗୀର ପଟରୁ ବିଛୁପାଲି ଯାଏଁ ଏ କାମ ସରିଛି, ବାକି ରହିଛି ଆହୁରି 184 କିଲୋମିଟର। ରେଳପଥ କାମ ଜଲ୍ଦି ସାରିବାକୁ 2015 ଜୁଲାଇ 20ରେ କେନ୍ଦ୍ର ରେଳ ମନ୍ତ୍ରାଳୟ ସହ ଚୁକ୍ତିନାମା କରିଥିଲେ ରାଜ୍ୟ ସରକାର। ସର୍ତ୍ତ ଥିଲା ପ୍ରଥମ 3 ବର୍ଷ ମଧ୍ୟରେ ମାଗଣାରେ ରାଜ୍ୟ ଜମି ଯୋଗାଇ ଦେବ ଏବଂ କାମର ଅଧା ଖର୍ଚ୍ଚ ବହନ କରିବ, ହେଲେ ଜମି ତ ଅଧିଗ୍ରହଣ କରି ଦେଇପାରିଲେନି,
ବରଂ 6 ବର୍ଷ ଭିତରେ ରେଳ ମନ୍ତ୍ରଣାଳୟ 1090 କୋଟି ଖର୍ଚ୍ଚ କରିଥିବା ବେଳେ ରାଜ୍ୟ ଖର୍ଚ୍ଚ କରିଥିଲା ମାତ୍ର 483 କୋଟି। ଖୋର୍ଦ୍ଧାରୁ ବଲାଙ୍ଗୀର 6 ଜିଲ୍ଲାରେ ଗଡ଼ିବ ରେଳ। 28 ବର୍ଷ ତଳେ 299 କିଲୋମିଟର ରେଳପଥର ସ୍ୱପ୍ନ ଦେଖାଇଥିଲେ ସରକାର, ହେଲେ 3 ଦଶନ୍ଧି ପରେ 105 କିଲୋମିଟର ରେଳପଥ କାମ ସରିଲା। ଏବେ ପ୍ରଶ୍ନ, ବାକି 144 କିଲୋମିଟର ରେଳପଥ ସାରିବା ପାଇଁ ଆଉ କେତେ ଦଶନ୍ଧି ଲାଗିବ? କ୍ୟାମେରାମ୍ୟାନ୍ ପ୍ରମୋଦ ଜୁନା ଏବଂ ହେମନ୍ତଙ୍କ ସହ ତରୁଣ ସାହୁ, ସତ୍ୟବ୍ରତ ପ୍ରଧାନ, ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।